ସମ୍ବଲପୁର ପୋଲିସକୁ ମିଳିଛି ବଡ଼ ସଫଳତା। ସମ୍ବଲପୁର ପୋଲିସ ବିପୁଳ ପରିମାଣରେ ଗଞ୍ଜେଇ ଜବତ କରିବା ସହ ଏନେଇ 8 ଅଭିଯୁକ୍ତ ଗିରଫ କରିଥିବା ଜଣାପଡ଼ିଛି। ସମ୍ବଲପୁର ସଦର ଥାନା ଅନ୍ତର୍ଗତ ମାନେଶ୍ୱରଠାରେ 8 ଜଣଙ୍କୁ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ଧରିବାରେ ସଫଳ ହୋଇଥିଲା ସଦର ଥାନା ପୋଲିସ। ସମ୍ବଲପୁର ପୋଲିସର ସ୍ପେଶିଆଲ ସ୍କ୍ୱାଡ଼ ଓ ସଦର ଥାନା ପୋଲିସର ମିଳିତ ଚଢ଼ାଉ କରି ଗଞ୍ଜେଇ ଚୋରାଚାଲାଣ କରୁଥିବା ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 1 କ୍ୱିଣ୍ଟାଲ ଗଞ୍ଜେଇ, ଗୋଟିଏ କାର୍, 2 ମୋଟରସାଇକେଲ ସହ 8 ମୋବାଇଲ ଓ 3000 ଟଙ୍କା ଜବତ କରିଛି। ସମ୍ବଲପୁର ପୋଲିସ ଦ୍ୱାରା ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ ବୋଲି ସମ୍ବଲପୁର ସଦର ପୋଲିସ SDA ତପନ କୁମାର ମହାନ୍ତି ସୂଚନା ଦେଇଛନ୍ତି। ଆମର ଗତକାଲି ଯେଉଁ ଖବର ପାଇ ଗୋଟେ ରେଡ୍ ହେଇଥିଲା ମାନେଶ୍ୱର ଛକରେ, ଆମେ ଆକ୍ଚୁଆଲି ଗୋଟେ କାର୍ ଆଉ 2 ମୋଟରସାଇକେଲ ସିଜ୍ କରୁଛୁ। ସେଥିରେ ଆନୁମାନିକ ଆମେ ପ୍ରାୟ 1 କ୍ୱିଣ୍ଟାଲ ଗଞ୍ଜେଇ ସିଜ୍ କରୁଛୁ, ଯାହାର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହବ। 8 ଜଣ ବି ଗିରଫ କରାଯାଇଛି ଏବଂ ଆଜି ସେମାନେ କୋର୍ଟ ଫରୱାର୍ଡ କରିଛି। ଏଇଟା ଆକ୍ଚୁଆଲି ବୌଦ୍ଧରୁ ଆସୁଥିଲା, କଣ୍ଟାମାଲରୁ ଆସୁଥିଲା, ମାନେ ଟୁଆର୍ଡ ଝାରସୁଡ଼ା ଯାଉଥିଲେ। ତାଙ୍କ ଡେଷ୍ଟିନେସନ୍ ପଚରା ହେଉଛି କେଉଁଠି ଯାଉଛି, ଆମେ ସେଟା ଭେରିଫାଇ କରୁଛୁ। ତ କମ୍ପ୍ଲିସିଟି ଅଦର ଯେଉଁମାନେ ଅଛନ୍ତି ଆଗ ଭିତରେ ସେଟା ଭେରିଫାଇ କରୁଛୁ। କାଲି ଆଫ୍ଟରନୁନ୍ ଧରୁଛୁ 4ଟାରେ। ସେଥିରେ ଆମେ ଆକ୍ଚୁଆଲି 1 କ୍ୱିଣ୍ଟାଲ ଗଞଡ଼ି, ଗୋଟେ କାର୍ ସିଜ୍ ହେଇଛି, 2 ମୋଟରସାଇକେଲ ହେଇଛି, ଆଉ 8 ମୋବାଇଲ ତାଙ୍କ ପୋଜିସନ୍ ସିଜ୍ ହେଇଛି, ଆଉ 3000 ଟଙ୍କା କ୍ୟାସ୍ ସିଜ୍ ହେଇଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।